हरि ओम हरि ओम नमो भगवते वासुदेवाय। नीलाचल निवासाय नित्याय परमात्मने बलभद्र सुभद्राभ्यं जगन्नाथाय ते नमो नमः। श्रीमद्भागवत कथा आपण श्रवण करुथुले। दशम स्कंद द्वारिका लीलारे 93 अध्यायरे आमर गत पर्यायरे प्रवेश हेइथिला। ଭଗବାନ କିଭଳି ଭାବରେ ମିଥିଳାପୁରରେ ନିବାସ କଲେ ସେ କଥା ଆମେ ଶ୍ରବଣ କରିଥିଲେ। ଗଦଗଦ ଚିତ୍ତରେ ପରୀକ୍ଷ ଶୁକଙ୍କ ପାଖରେ ନିଜ ମନର କଥାକୁ ବଖାଣୁଛନ୍ତି। ଆସନ୍ତୁ, ବାଣୀ ଯେଉଁଠି ବିରାମ ନେଇଥିଲେ ସେହିଠାରୁ ପାଠାରମ୍ଭ କରିବା। ସପ୍ରେମ କହିବା ବୋଲ ଆନନ୍ଦେ କବାର ହରି ଅନେକ ଜନ୍ମ ତପ ଫଳେ ଜନ୍ମିଲି ଭାର ମଣ୍ଡଳେ ଅନେକ ଜନ୍ମ ତପ ଫଳେ ଜନ୍ମିଲି ଭାରତ ମଣ୍ଡଳେ ଦେଖ ମୋହର ଜନ୍ମ କାଳେ ଲିଖିତ ଅଛି ଯେ କପାଳେ ଦେଖ ମୋହର ଜନ୍ମ କାଳେ ଲିଖିତ ଅଛି ଯେ କପାଳେ ସେ ଘେନି ପ୍ରାଣ ତ୍ୟାଗ କାଳେ ଚରଣ ଦେଇ ଗଙ୍ଗା ଜଳେ ସେ ଘେନି ପ୍ରାଣ ତ୍ୟାଗ କାଳେ ଚରଣ ଦେଇ ଗଙ୍ଗା ଜଳେ ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ଭୋଳେ ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ଭୋଳେ ବୋଲି ନନ୍ଦ ନନ୍ଦନ ଭଗବାନ କି। ହେ ବ୍ରହ୍ମ ତତ୍ତ୍ୱବିତ୍ ମହାମୁନି, ମୋ ପରି ଭାଗ୍ୟବନ୍ତ କିଏ ଆଉ ହବ? ଦେଖ ଦେଖ, ମୋର କିଭଳି କର୍ମର ଆୟତ୍ତ ଅଛି, କି ସୌଭାଗ୍ୟବନ୍ତ ମୁଁ। ଜୀବନର ଅନ୍ତିମ କ୍ଷଣରେ ଗଙ୍ଗା ଜଳରେ ଗଙ୍ଗା କୂଳରେ ନିଜେ ସ୍ଥାନ ପାଇଛି, ପୁଣି ସେଠି ସିଏ ତ ବହୁଛନ୍ତି ସୁର ସରୀ ଅଙ୍ଗରେ ଭଗବାନଙ୍କର ପଦନିସୃତ ଜଳରାଶିକୁ ଧାରଣ କରି, କିନ୍ତୁ ଆପଣଙ୍କ ମୁଖରୁ ବହୁଛନ୍ତି ସାକ୍ଷାତ ବ୍ରହ୍ମ ତତ୍ତ୍ୱ ଅଙ୍ଗରେ ବ୍ରହ୍ମଙ୍କୁ ଧାରଣ କରି। ମୁଁ ଉଭୟ ଗଙ୍ଗା କୂଳରେ ବସିଛି, ଜ୍ଞାନ ଗଙ୍ଗା ଏବଂ ପ୍ରବହମାନ ଜଳର ଗଙ୍ଗା, କିଡ଼ି ସୌଭାଗ୍ୟ ମୋର। ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ଭୋଳେ ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ଭୋଳେ ବିଶ୍ୱ ସଂସାର ମଧ୍ୟେ ହରି ଜନ୍ମିଲେ ଯେତେ ରୂପ ଧରି ବିଶ୍ୱ ସଂସାର ମତେ ହରି ଜନ୍ମିଲେ ଯେତେ ରୂପ ଧରି ମିନକ ମଠ ଆଦି ରୂପ ଧରି ନାସିଲେ ମହିତାପ ମିନକ ମଠ ଆଦି ରୂପ ଧରି ନାସିଲେ ମହିତାପ ଯେ ତାହା ଶୁଣେ କର୍ଣ୍ଣ ଦ୍ୱାରେ ନ ବୁଡ଼େ ସଂସାର ସାଗରେ ଯେ
ତାହା ଶୁଣେ କର୍ଣ୍ଣ ଦ୍ୱାରେ ନ ପୁଡ଼େ ସଂସାର ସାଗରେ ଭୁଲନନ୍ଦ ନନ୍ଦନ ଭଗବାନ କି କେଡ଼େ ଆନନ୍ଦର କଥା ହେ ମହାମୁନି ଜୀ ଭଗବାନଙ୍କର ସୁନ୍ଦର କଥା ସବୁକୁ ଆପଣ ଖଞ୍ଜି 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 ସକଳ ଅବତାରର ତତ୍ତ୍ୱ ଭଗବାନଙ୍କର କେତେ ଲୀଳା ଆପଣ ମୋତେ ଶୁଣେଇଲେଣି ମୋ କାନ ପବିତ୍ର ହେଇଗଲାଣି ହରି ମହିମା ତୁମ୍ଭେ ଯେତେ ମୋତେ କହିଲ ଭାଗବତେ ହରି ମହିମା ତୁମ୍ଭେ ଯେତେ ମୋତେ କହିଲ ଭାଗବତେ ସଂସାର ବୃକ୍ଷ ମୂଳ କନ୍ଦ ଅନାଦି ପୁରୁଷ ଗୋବିନ୍ଦ ସଂସାର ବୃକ୍ଷ ମୂଳ କନ୍ଦ ଅନାଦି ପୁରୁଷ ଗୋବିନ୍ଦ ନିଜ ସ୍ୱରୂପ ବ୍ରହ୍ମ ରାଶି ଏକ ଅନେକ ନିଜ ସ୍ୱରୂପ ବ୍ରହ୍ମ ରାଶି ଏକ ଅନେକ ରୂପ ଦିଶି ବସଇ ସର୍ବଜୀବ ଦେହେ ବିଷୟ ମାୟା ଜଡ଼ ମୋହେ ବସଇ ସର୍ବଜୀବ ଦେହେ ବିଷୟ ମାୟା ଜଡ଼ ମୋହେ କର୍ମ କର ତେଜ ବହି କାର୍ଯ୍ୟ କାରଣେ ନ ଲାଗଇ କର୍ମ କର ତେଜ ବହି କାର୍ଯ୍ୟ କାରଣେ ନ ଲାଗଇ ଏଣୁ ତା ନିଜ ରୂପ ଭାବ ସଂସାରେ କେ ତାହା କହିବ ଏଣୁ ତା ନିଜ ରୂପ ଭାବ ସଂସାରେ କେ ତାହା କହିବ ବେଦ ବେଦାନ୍ତ କେବା ଜାଣୁ ଯେ ନୋହେ ଅଣୁ ପରମାଣୁ ବେଦ ବେଦାନ୍ତ କେବା ଜାଣୁ ଯେ ନୋହେ ଅଣୁ ପରମାଣୁ ଭୁଲ ନନ୍ଦନନ୍ଦନ ଭଗବାନ କି ମହାପ୍ରଭୁ ସଂସାର ବୃକ୍ଷର ମୂଳ ହେଉଛନ୍ତି ଆପଣ ଆପଣ ପୁଣି ସକଳ ରସର ସାଗର ରସ ବୈଶ ଆପଣ କର୍ମ କରନ୍ତି ବିଷୟ ବାସନାରେ ପଡ଼ନ୍ତି ନାହିଁ ଆପଣ ଏ ଜଗତ ଭିତରେ କେତେ ସ୍ୱରୂପରେ ଲୀଳା କରନ୍ତି ସଂସାର ଆପଣଙ୍କ ଠାରୁ ନିଷ୍ପନ୍ନ ହୁଏ ଆପଣଙ୍କ ଠାରେ ଲୀନ ହୁଏ ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି ନାଭି କମଳୁ ବ୍ରହ୍ମା ଜାତ ସେ ଖୋଜି ନ ପାଇଲା ଅନ୍ତ ନାଭି କମଳୁ ବ୍ରହ୍ମା ଜାତ ସେ ଖୋଜି ନ ପାଇଲା ଅନ୍ତ ଅବତାର ନିଶ୍ୱାସୁ ବେଦ ଜନ୍ମି ତ୍ରିଗୁଣ ମାୟା ଚକ୍ରେ ଭ୍ରମି ତାର ବିଶ୍ୱାସୁ ବେଦ ଜନ୍ମି ତ୍ରିଗୁଣ ମାୟା ଚକ୍ରେ ଭ୍ରମି କେମନ୍ତେ ବିଷ୍ଣୁ କୁ ଜାଣନ୍ତି ଏ ମୋର ମନେ ବଡ଼ ଭ୍ରାନ୍ତି ହେମନ୍ତେ ବିଷ୍ଣୁ କୁ ଜାଣନ୍ତି ସେ ମୋର ମନେ ବଡ଼ ଭ୍ରାନ୍ତି ସ୍ୱଭାବେ ବିଷ୍ଣୁ ନିରଞ୍ଜନ ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ ସ୍ୱଭାବେ ବିଷ୍ଣୁ ନିରଞ୍ଜନ ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ ଏ କଥା କହ ମୁନିବର ନିର୍ମଳ ହେଉ ମୋ ଶରୀର ଏ କଥା କହ ମୁନିବର ନିର୍ମଳ ହେଉ ମୋ ଶରୀର ହେ ମନ୍ତ ପରୀକ୍ଷିତ ବାଣୀ ସୁକ କହନ୍ତି ପରିମାଣୀ ହେ ମନ୍ତ ପରୀକ୍ଷିତ ବାଣୀ ସୁକ କହନ୍ତି ପରିମାଣୀ ହେ ମନ୍ତ ପରୀକ୍ଷିତ ବାଣୀ ସୁକ କହନ୍ତି ପରିମାଣୀ ହେମନ୍ତ ପରୀକ୍ଷିତ ବାଣୀ ସୁକ କହନ୍ତି ପରିମାଣୀ ବୋଲି ନନ୍ଦନନ୍ଦନ ଭଗବାନ କି ଯେଉଁ ମହାପ୍ରଭୁ ଅଣୁଠାରୁ ଆରମ୍ଭ କରି ବିରାଟ ତତ୍ତ୍ୱ ଭିତରେ ସମୀଭୂତ ହୋଇଛନ୍ତି ତାହାଙ୍କର ତତ୍ତ୍ୱ କେହି ଜାଣିନାହାନ୍ତି ବେଦ ଯାହାର ନିଶ୍ୱାସ ମହାପ୍ରଭୁ
ହେ ଶୁକଦେବ ମହାମୁନି, କେମିତି ତାଙ୍କ କଥା ଲୋକ ଜାଣନ୍ତି, କେମିତି ତାଙ୍କର ତତ୍ତ୍ୱକୁ ପ୍ରାପ୍ତ ହୁଅନ୍ତି ଆଉ ଉଦ୍ଧାର ପାଆନ୍ତି, ମୋତେ ସେହି ବିଷୟରେ ଟିକେ କୁହ। श्री शुक उवाच बोलो नंदनंदन भगवान की तू पुण्यवंत नृपवर चंचल मन कर स्थिर तू पुण्यवंत नृपवर चंचल मन कर स्थिर जगत ईश्वर मुरारी संसार माया जोगे करी जगत ईश्वर मुरारी संसार माया जोगे करी सूक्ष्म रूपे जीव भियाई स्थावर आदि जेते दे सूक्ष्म रूपे जीव भियाई स्थावर आदि जेते दे आगे भियाण कला मन अहंकार बुद्धि चेतन आगे भियाण कला मन बोलिए नंदनंदन भगवान की। बहु पूर्वरु मध्ये बहुबार एक कथा आलोचना हिचंति शुकदेव महामुनि कहिले कि भली भावरे निजर माया जोगरे भगवान ये संसार रो विस्तार कले केवल महत आदि तत्वमानंकर सृष्टि हेले महतत्व परे कि भली भावरे सुंदर जीव जगत बोलो नंदनंदन भगवान की। हरि कर्मर अर्थे इंद्रियगण सर्जिलादि नारायण कर्मरु वासना संभूत तेणुटी बद्ध ए जगत कर्मी वासना रजुवळे प्राणी भवन्ति सयळे एणु से ह पर लोके फल भुंज दुखे सुखे हरि ए घेनी कर्मर भियाण प्रवृत्ति निवृत्ति कारण देह धारण दश प्राण भितरे बाहरे प्रमाण ए मन्ते सर्जे विश्वकाया तू मते पचारिलु जहा बोलु जे विष्णुर महिमा के जानी पारे गुण सीमा वेद के मंतता प्रमाणी कहे महिमा परिमाणी बुद्धि इंद्रिय प्राण मन एहांक विषय प्रमाण जे रूपे होइओ प्रवेश तही कि देव उपदेश। बोलो नंदनंदन भगवान की। सुखदेव महामुनि परीक्षक उद्देश्य रे कहुचंदि परीक्षा हे विधाता तहु जेते मुनि वेदरु ब्रह्म भाग घेनी विधाता तहु जेते मुनि वेदरु ब्रह्म भाग घेनी से ब्रह्म ज्ञान कुश्रवण आवर करन्ति धारण से ब्रह्म ज्ञान कुश्रवण आवर करन्ति धारण वेद वचने ब्रह्म जानी भव सागरु तरे प्राणी वेद वचने ब्रह्म जानी भव सागरु तरे प्राणी वेदु परम गति पांति उपनिषद भाग चिंति वेदु परम गति पांति उपनिषद भाव चिंति हरि सुण पांडव चूड़ामणि जे मन्ते वेदु ब्रह्म जानी
ଶୁଣ ପାଣ୍ଡବ ଚୂଡ଼ାମଣି ଯେ ମନ୍ତ୍ରେ ବେଦୁ ବ୍ରହ୍ମ ଜାଣି ପୁଣ୍ୟ ଆଶ୍ରମ ବଦରିକା ଜହି ଗୋବିନ୍ଦ ବିନି ସଖା ପୁଣ୍ୟ ଆଶ୍ରମ ବଦରିକା ଜହି ଗୋବିନ୍ଦ ବିନି ସଖା ସେନର ନାରାୟଣ ରୂପେ ତପ ସାଧନ୍ତି ଜନ ସୁଖେ ସେନର ନାରାୟଣ ରୂପେ ତପ ସାଧନ୍ତି ଜନ ମୁଖେ ଭାରତ ମଧ୍ୟ ଯେତେ ଜନ୍ତୁ ତାହାଙ୍କ ତପ ତାଙ୍କ ହେତୁ ଭାରତ ମଧ୍ୟ ଯେତେ ଜନୁ ଏହାଙ୍କ ତପ ତାଙ୍କ ହେତୁ କଳାପ ଗ୍ରାମେ ଯଜ୍ଞ ବାଟେ ମୁନି ଅଛନ୍ତି ନିକଟେ କଳାପ ଗ୍ରାମେ ଯଜ୍ଞ ବାଟେ ମୁନି ଅଛନ୍ତି ନିକଟେ ଓହି ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି ତହି ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି ସେ ମୁନି ବିଷ୍ଣୁର ସ୍ୱରୂପ ଜୀବନ ମୁକ୍ତ ଜ୍ଞାନ ଦୀପ ସେ ମୁନି ବିଷ୍ଣୁର ସ୍ୱରୂପ ଜୀବନ ମୁକ୍ତ ଜ୍ଞାନ ଦୀପ ନିରତିଜନ ଉପକାରେ ଭ୍ରମନ୍ତି ଚତୁର୍ଦୋଷ ପୁରେ ନିରତିଜନ ଉପକାରେ ଭ୍ରମନ୍ତି ଚତୁର୍ଦୋଷ ପୁରେ ବୀଣା ଶବଦ କରେ ଭାଇ ମିଳିଲେ ବିଷ୍ଣୁ ପାଶେ ଯାଇ ବିନା ଶବଦ କରେ ଭାଇ ମିଳିଲେ ବିଷ୍ଣୁ ପାଶେ ଯାଇ ଚରଣେ ଦେଇ ବେନି କର ନ ମିଳେ ବ୍ରହ୍ମାଙ୍କକୁ ମୋର ଚରଣେ ଦେଇ ବେନି କର ନ ମିଳେ ବ୍ରହ୍ମାଙ୍କକୁ ମୋର ବୋଲିଏ ନନ୍ଦ ନନ୍ଦନ ଭଗବାନ କି ବୋଲୁ ନନ୍ଦ ନନ୍ଦନ ଭଗବାନ କି ଦିନକର କଥା ତୁମକୁ କହୁଛି ଏ ପରୀକ୍ଷା ମନ ଦେଇ ଶ୍ରବଣ କର ବଦ୍ରିକା ଆଶ୍ରମର କଥା ନରନାରାୟଣ ଋଷି ସ୍ୱରୂପରେ ଭଗବାନ ସ୍ୱୟଂ ଜଗତ କଲ୍ୟାଣ ପାଇଁ ତପସାଧନରେ ନିୟୋଜିତ ଅଛନ୍ତି ଦେବର୍ଷେ ନାରଦ ଯେ ଜଗତ କଲ୍ୟାଣ ବିଧାନରେ ଜୀବନ ଅତିବାହିତ କରନ୍ତି କାନ୍ଧରେ ବିଣାଟିଏ ଧରି ଯେ ବିଷ୍ଣୁ ନାମର କୀର୍ତ୍ତନ କରନ୍ତି ଆଜି ବିଷ୍ଣୁ ସେବାରେ ପହଞ୍ଚିଗଲେ କହନ୍ତି ସୁକ ମୁନିବର ଶୁଣ ପରୀକ୍ଷ ନୃପବର କହନ୍ତି ସୁକ ମୁନି ଶୁଣ ପରୀକ୍ଷ ନୃପବର ବିଷ୍ଣୁ ନାରଦଙ୍କ ସମ୍ବାଦ ଶୁଣନ୍ତି ନ ଲାଗେ ପ୍ରମାଦ ବିଷ୍ଣୁ ନାରଦଙ୍କ ସମ୍ବାଦ ଶୁଣନ୍ତି ନ ଲାଗେ ପ୍ରମାଦ ବୋଲେ ନାରଦ ମହାଋଷି ବିଷ୍ଣୁ ଚରଣ ତଳେ ବସି ବୋଲେ ନାରଦ ମହାଋଷି ବିଷ୍ଣୁ ଚରଣ ତଳେ ବସି ନମଃ ପ୍ରଭୁ ନାରାୟଣ ତୁମ୍ଭର ଅବୟ ଚରଣ ନମଃ ପ୍ରଭୁ ନାରାୟଣ ତୁମ୍ଭର ଅବୟ ଚରଣ ବୋଲି ନନ୍ଦ ନନ୍ଦନ ଭଗବାନ କି ସୁଖଦେବ ମହାମୁନି କହିଲେ ପରୀକ୍ଷ ଭଗବାନଙ୍କ ଚରଣାରବିନ୍ଦରେ ନାରଦ ନିଜକୁ ନିୟୋଜିତ କଲେ ଆଉ ପଚାରିଲେ ହୃଦୟ ଅଛି ମୋ ସନ୍ଦେହ ବ୍ରହ୍ମ ବିଚାର ମୋତେ କୁହ ହୃଦୟ ଅଛି ମୋ ସନ୍ଦେହ ବ୍ରହ୍ମ ବିଚାର ମୋତେ କୁହ କହନ୍ତି ନାରାୟଣ ଋଷି ନାରଦ ବାକ୍ୟ ପରସଂସି କହନ୍ତି ନାରାୟଣ ଋଷି ନାରଦ ବାକ୍ୟ ପରସଂସି ଭୋଲନନ୍ଦ ନନ୍ଦନ ଭଗବାନ କି ଭଗବାନ ସ୍ୱୟଂ ଯିଏକି ନାରାୟଣ ଋଷି ସ୍ୱରୂପରେ ପ୍ରକଟ
ନାରଦଙ୍କ ଉଦ୍ଦେଶ୍ୟରେ କହିବାକୁ ଆରମ୍ଭ କଲେ, ଶ୍ରୀ ଭଗବାନ ଉବାଚ ବୋଲ ଆନନ୍ଦିକ ଶୁଣ ନାରଦ ଶୁଦ୍ଧ ଚେତା ଜନ ଲୋକ ସମ୍ବାଦ କଥା ଶୁଣ ନାରଦ ଶୁଦ୍ଧ ଚେତା ଜନ ଲୋକ ସମ୍ବାଦ କଥା ବ୍ରହ୍ମା ମନରୁ ଜାତ ହୋଇ ସନକ ଆଦି ଚାରି ଭାଇ ବ୍ରହ୍ମା ମନରୁ ଜାତ ହୋଇ ସନକ ଆଦି ଚାରି ଭାଇ ଯୋଗ ସାଧନେ ଉର୍ଦ୍ଧରେ ତା ବ୍ରହ୍ମ ବିଚାରେ ସେବକତା ଯୋଗ ସାଧନେ ଉର୍ଦ୍ଧରେ ତା ବ୍ରହ୍ମ ବିଚାରେ ସେବକତା ହରି ଓଲ ଆନନ୍ଦୀ କବାର ବ୍ରହ୍ମ ବିଚାରରେ ଚାରି ଭାଇ ସମାନ ରୂପ ସମାନ ଜ୍ଞାନ ତତ୍ତ୍ୱଜ୍ଞ ବ୍ରହ୍ମାଙ୍କର ଏ ଚାରି ମାନସ ସନ୍ତାନ ମନରୁ ଜାତ ହେଇଛନ୍ତି ବୁଝିଲ ନାରଦ ଶୁଣ ବୋଲ ନନ୍ଦ ନନ୍ଦନ ଭଗବାନ କି ସମାନ ବୁଦ୍ଧି ଚାରି ଭାଇ ଶ୍ରୋତା ବକତା ହୋଇତ ହି ସମାନ ବୁଦ୍ଧି ଚାରି ଭାଇ ଶ୍ରୋତା ବକତା ହୋଇତ ହି ଆଉ ତାହାଙ୍କ ମଧ୍ୟ ବିଚରଣ ଯେ ବ୍ରହ୍ମ ପରମ କାରଣ ତାହାଙ୍କ ମଧ୍ୟ ବିଚରଣ ଯେ ବ୍ରହ୍ମ ପରମ କାରଣ ବୋଲି ନନ୍ଦ ନନ୍ଦନ ଭଗବାନ କି ତାଙ୍କରି ଭିତରେ ବକତା ତାଙ୍କରି ଭିତରେ ଶ୍ରୋତା ନିଜ ନିଜ ଭିତରେ ସତସଙ୍ଗ କରି ଓହୋ ଭଗବାନଙ୍କର ସୁନ୍ଦର ବିଚାର ବୁଦ୍ଧିରେ ବୁଡ଼ିକିରି ଥାନ୍ତି ସମୟ କହୁଛନ୍ତି ଏଇଠି ଭାବରେ ବୁଡ଼ିକିରି ଥା ଆଗାମୀ ପର୍ଯ୍ୟାୟରେ ପୁଣି ଭଗବତ ପ୍ରେମରେ ଭାସିବା ସପ୍ରେମ କହିବା ବୋଲ ଆନନ୍ଦୀ କବାର ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।